ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଜନ୍ମର ଆଧାରରେ ରାଶିର ନିର୍ଣ୍ଣୟ ହୋଇଥାଏ ଏବଂ ରାଶି ଅନୁସାରେ ସ୍ୱଭାବର କେଉଁ ରାଶିର ବ୍ୟକ୍ତି ଭିତରେ କେଉଁ କମଜୋରୀ ରହିଛି ଯାହା ପୁରା ଜୀବନ ତା ପିଛା କରିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର କହିଥାଏ କି 12ଟି ଯାକ ରାଶିରେ ନିଜର ଅଲଗା ଅଲଗା ଶକ୍ତି ଏବଂ ଅଲଗା ଅଲଗା କମଜୋର ରହିଥାଏ। ଆପଣ ତ ଫ୍ରେଣ୍ଡସ୍ ନିଶ୍ଚୟ ଭାବରେ ଜାଣିଥିବେ, ଆମ ଜୀବନରେ ଯେଉଁ ଭଲ ଏବଂ ଖରାପ ସମୟ ଆସେ ତାହା ସବୁ ଗ୍ରହ ଏବଂ ନକ୍ଷତ୍ରଙ୍କ ପରିବର୍ତ୍ତନ କାରଣରୁ ହୋଇଥାଏ। ଏହି କାରଣ ଅଟେ କି ବେଳେବେଳେ ଏହି ଗ୍ରହମାନଙ୍କ ଗତି ବଦଳିବା ଦ୍ୱାରା ଆମ ଜୀବନ ଖୁସିରେ ଭରିଯାଇଥାଏ ଏବଂ ଆଉ କେତେବେଳେ ଏହାର ବିପରୀତ କେବେ ବି ଏହି ଗ୍ରହମାନଙ୍କ ଗତି କାରଣରୁ ଆମକୁ ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡ, ଜ୍ୟୋତିଷମାନେ କହନ୍ତି କି ଗ୍ରହର ଗତି କାରଣରୁ ଏପରି ମହାସଂଯୋଗ ବନୁଛି କି 2019 ଠାରୁ 2024 ପର୍ଯ୍ୟନ୍ତ କିଛି ରାଶିର ଭାଗ୍ୟ ଚମକି ପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡ ସେ ରାଶି ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1 ସିଂହ ରାଶି। ଫ୍ରେଣ୍ଡସ୍, ଏହି ଲିଷ୍ଟରେ ସବୁଠାରୁ ପ୍ରଥମ ନମ୍ବର ସିଂହ ରାଶିର ଲୋକମାନଙ୍କ ଆସିଥାଏ। ଗ୍ରହଙ୍କ ଗତିରେ ହୋଇଥିବା ଏହି ମହାପରିବର୍ତ୍ତନ କାରଣରୁ ସିଂହ ରାଶିର ଲୋକଙ୍କୁ ବିଜନେସରେ ଲାଭ ହେବା ସହ ଧନ ପ୍ରାପ୍ତିର ନୂଆ ଅବସର ମଧ୍ୟ ମିଳିବ। ଏହା ସହ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଶୁଭ ପ୍ରମାଣିତ ହେବ। ଆପଣଙ୍କୁ ନିଜ ପରିଶ୍ରମର ଫଳ ଅବଶ୍ୟ ମିଳିବ। ସିଧା ଭାବରେ କହିବାକୁ ଗଲେ ସିଂହ ରାଶିର ଲୋକଙ୍କ ଭାଗ୍ୟ ଖୋଲିବାର ସମ୍ଭାବନା ଅଧିକ ଅଛି। ନମ୍ବର 2 କର୍କଟ ରାଶି। ଫ୍ରେଣ୍ଡସ୍, ଆସୁଥିବା ସମୟ କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଆପଣଙ୍କୁ ଉପହାର କିମ୍ବା କୌଣସି ଦାମୀ ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହା ସହ ଯିଏ ଚାକିରି କରୁଛନ୍ତି ତାଙ୍କର ଇମ୍ପ୍ରୁଭ ହେବାର ଯୋଗ ବନୁଛି। ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଏହା ବହୁତ ଶୁଭ ସମୟ ଅଟେ। ନମ୍ବର 3 କନ୍ୟା ରାଶି। ଫ୍ରେଣ୍ଡସ୍, କନ୍ୟା ରାଶିର ଛାତ୍ରଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ମିଳିପାରେ। ଏହା ସହିତ ଆପଣ ଯେଉଁ କାମରେ ସକ୍ସେସ୍ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସେହି କାମରେ ଆପଣଙ୍କୁ ସଫଳତା ଅବଶ୍ୟ ଭାବରେ ମିଳିବ। ନମ୍ବର 4 ତୁଳା ରାଶି। ଫ୍ରେଣ୍ଡସ୍, ଗ୍ରହରେ ଆସୁଥିବା ଏହି ପରିବର୍ତ୍ତନ କାରଣରୁ ଏମାନଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଆସୁଥିବା ସମୟରେ ଆପଣଙ୍କୁ ବହୁତ ଖୁସି ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କୁ ଚାକିରି ନିଶ୍ଚୟ ଭାବରେ ମିଳିଯିବ। ଏହା ସହ ଜମିବାଡି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ବନୁଛି। ତ ଫ୍ରେଣ୍ଡସ୍, 2019ରୁ 2024 ପର୍ଯ୍ୟନ୍ତ ଏହି 4ଟି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ରହିବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।